ଘରେ ସେ କ'ଣ କଲେ ଗଣ୍ଡଗୋଳ କଲେ, ମନ୍ଦିରକୁ ମାଗିଲେ 100 ଟଙ୍କା, ଆମେ ତାଙ୍କୁ ନାହିଁ କଲୁ। ନାହିଁ କରିବା ଭିତରେ ମୋ ସ୍ୱାମୀ ସେଠୁ ଆମକୁ ଅଟୋ ରଖିଲେ, ଅଟୋ ରଖିଲା ପରେ ସେଠୁ କ'ଣ କଲେ ତାଙ୍କ ଗୋଟେ ରହିଲେ, ରହିକିରି ସେଠୁ ମୋ ପୁଅ ଯାଉଥିଲା ଏଇ ରାସ୍ତାରେ, ଏଇ କେବିନ ଗତିରେ ମୋ ପୁଅକୁ ମାଇଲେ, ଗାଡ଼ି ମୋ ବାଲି ଛାଡ଼ିକି ନେଲେ। ତାପରେ ସିଏ ଦୌଡ଼ିକି ଆସିକି ସେଠୁ ଡାକ ପକେଇଲା ତାଙ୍କ ବାପାକୁ, ତାଙ୍କ ବାପାର ସେଠୁ ମୁଁ ବଡ଼ପୁର ଥାନାକୁ ଯାଉଥିଲେ, ସେଠୁ ସେ ଗାଁରେ ଘେରିକିରି କରେ ମାଇଲେ, ସାଡ଼କୁ ଆଉ ମୁଁ ଜାଣିନି କହିପାରିବି। ତାପରେ ଆସିକି ଆମ ଘରେ ନିଆଁ ଲଗେଇ ମୋ ବାପାଙ୍କୁ ବହୁତ ନିର୍ଯାତନା ଦେଉଛନ୍ତି। ସେମାନେ ଆମକୁ ବହୁତ ଜାତି ନାଁ ଧରି ଖରାପ ବ୍ୟବହାର କରି କହୁଛନ୍ତି, ଆମକୁ ଅତ୍ୟାଚାର ହେଉଛି। ଏବେ ନୁହଁ, ତା ଆଗରୁ ବି ମୋ ବାପାଙ୍କୁ ମାରିଥିଲେ, କାହିଁକିନା ଆମ ବାପା ଜଣେ ଦଳିତ ଇଏରେ କାମ କରୁଥିଲେ ଗାଁରେ, ଆଉ ଜଣେ ଉପରେ ଏମିତି ଅତ୍ୟାଚାର ହେଉଥିଲା ବୋଲି ମୋ ବାପା ସେଇଟା ବିରୋଧ କରିଥିଲେ। ହେଲେ ମୋ ବାପାଙ୍କୁ ଗାଁରେ ଆଉ ଥରେ ଏମିତି ବାଡ଼େଇଥିଲେ, ଆମକୁ ଏମିତି କେତେ ଥର ଏମିତି ମାଡ଼ ମାରି ଗାଁରେ ଅତ୍ୟାଚାର କରୁଛନ୍ତି, ଆମେ ଏଥିପାଇଁ ନ୍ୟାୟ ମାଗୁଛୁ।